ବାପାନା ଜିଲ୍ଲାର ହିମାୟତପୁର ଗ୍ରାମରେ ଜନ୍ମ ହୋଇଛି। ତାଙ୍କୁ ଆଜି ଆମେ ଆମ ଜୀବନରେ ତାଙ୍କୁ ପାଇ ଆମର କ'ଣ ଲାଭ ହେଉଛି, କ'ଣ ଉନ୍ନତିରେ ଅଛୁ, ଆମେ ନିଜେ ନିଜକୁ ପଚାରିବା, ଆମେ ଜାଣିବା। ଏବଂ ଏଇ ରାଧା ମାଧବଙ୍କର ସେବାରେ ନିଜ ଜୀବନକୁ ଉତ୍ସର୍ଗିତ କରିବା। ଆମେ ନିଜେ ଆମ ପରିବାର, ଆମ ସପରିବେଶ ଏବଂ ଏ ସମାଜର ସମସ୍ତଙ୍କର ଉନ୍ନତି ପାଇଁ କାଲିଙ୍କ ପାଖରେ ପ୍ରଣାମ ଜଣାଇ, ନିବେଦନ ଜଣାଇ, ଆନନ୍ଦ ହରି।